ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିତା, ମୋ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇ ନେବା ଆମ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗୁଥିବା ବାଡ଼ିଆ ଡାଲମା, ଅତି ପ୍ରିୟ ଆମ ମହାପ୍ରଭୁଙ୍କର। ଆଉ ବହୁତ ବଢ଼ିଆ ଲାଗେ ବାଡ଼ିଆ ଡାଲମା ଖାଇବା ପାଇଁକା। ତ ମନ୍ଦିର ଭଳିଆ ତ ମୁଁ ବନେଇ ପାରିବିନି, କିନ୍ତୁ ଯାହା ଟିକେ ଚେଷ୍ଟା କରିଛି। ଆଉ କିଛି ଯଦି ଭୁଲ ରହିଯିବ, ମୋତେ କ୍ଷମା କରିଦେବେ। ତ କୌଣସି ପୂଜା ଓଷାପତରେ ଏଇଟା ଆପଣ ବନେଇକି ମହାପ୍ରଭୁଙ୍କ ପାଖରେ ଭୋଗ ବି ଲଗେଇ ପାରିବେ ଆଉ ପ୍ରସାଦଟାକୁ ପାଇ ବି ପାରିବେ। ତ ଏଥର ପଞ୍ଚୁକରେ ନିଶ୍ଚିତ ଥରେ ବନାନ୍ତୁ, ମହାପ୍ରଭୁଙ୍କ ପାଖରେ ଏଇଟା ଭୋଗ ବି ଲଗାନ୍ତୁ। ଆଜି ଆପଣମାନଙ୍କ ସହିତ ସେୟାର କରିବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଆଉ ଗୋଟେ ଭୋଗ, ବାଡ଼ିଆ ଡାଲମା। ତ ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ, ଆଉ ଯଦି ଭଲ ଲାଗିବ, ଭିଡ଼ିଓ ବହୁତ ମଧ୍ୟ ସେୟାର କରିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ବାଡ଼ିଆ ଡାଲମା କରିବାକୁ ଆମକୁ ଏଇସବୁ ପରିବା ଦରକାର। ତ ପ୍ରଥମ ଦେଖିପାରୁଥିବେ, ମୁଁ ଝୁଡ଼ୁଙ୍ଗ ଛୁଇଁ ନେଇଛି। ତ ଝୁଡ଼ୁଙ୍ଗ ଛୁଇଁକି ଏହିଭଳି କାଟିକି ନେଇଛି। ତାପରେ ଏଠି ଦେଖିପାରୁଥିବେ, ମୁଁ ନେଇଛି ପୋଟଳ ନେଇଛି, କାଙ୍କଡ଼ ନେଇଛି, ଖମ୍ବ ଆଳୁ ନେଇଛି, ମାନେ ମାଟି ଆଳୁ। ତାପରେ କଞ୍ଚା କଦଳୀକି ବି କାଟିକି ରଖିଛି। ତାପରେ ଏଠି ଦେଖିପାରୁଥିବେ, ନେଇଛି ମୁଁ କନ୍ଦମୂଳକୁ ବି ଗୋଟେ କାଟିକି ରଖିଛି। ତାପରେ ସାରୁ 2ଟା ଖଣ୍ଡେ କାଟିକି ରଖିଛି। ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ କଖାରୁର ଚୋପା ଛଡ଼ାଯାଏନି, ତ ଏଠି ମୁଁ ଜମାରୁ ଚୋପା ବି ଛଡ଼େଇନି, ଦେଖିପାରୁଥିବେ। ତ ପରିବା ଟିକେ ବଡ଼ ସବୁ କରିକି କାଟିଛି। ତାପରେ ଏଠି ଦେଖିପାରୁଥିବେ, ମୁଁ ମାଟି ଆଳୁ ବି ନେଇଛି, ଏଇଭଳି କାଟିକି ନେଇଛି। ତା ଛଡ଼ା ଆଉ କିଛି ବି ପରିବା ଏଥିରେ ଦେଇପାରନ୍ତି, ଯେମିତି ଶିମ, ମୂଳା ବି ଦେଇପାରନ୍ତି। ତ ପରିବା ଦେଖିପାରୁଥିବେ, ମୁଁ ଏଇସବୁ ପରିବା କାଟିକି ଆଗରୁ ରଖିଦେଇଛି। ତା ଛଡ଼ା ଏଠି ଆମେ ବାଡ଼ିଆ ଡାଲମା କରିବା, ହରଡ଼ ଡାଲି ନେବେ। ତ ବାଡ଼ିଆ ଡାଲମା ହରଡ଼ ଡାଲିରେ ହେଇଥାଏ। ତ ଗୋଟେ କପ୍ ଏଠି ହରଡ଼ ଡାଲିକି ମୁଁ ଆଗରୁ ହିଁ ବତୁରେଇ ଦେଇଛି। ତ ଏଇ ଚା କପ୍ରେ ମାପିକି ଗୋଟେ କପ୍ ଏଠି ମୁଁ ଡାଲି ନେଇଥିଲି। ତ ତାପରେ ଏଠି ଦେଖିପାରୁଥିବେ, ନଡ଼ିଆ କୋରା ନେଇଛି, ଫାଳେ ନଡ଼ିଆ କୋରା ନେଇଛି। ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରସାଦରେ ସବୁ ଜିନିଷ ଘିଅରେ ହୁଏ, ସେଥିପାଇଁ ଏଠି ମୁଁ ଘିଅ ବି ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି, ହଳଦୀ କିଛି ନେଇଛି। ତାପରେ ଏଠି ଦେଖିପାରୁଥିବେ, କଞ୍ଚା ଜିରା ନେଇଛି, ହେଙ୍ଗୁ ନେଇଛି, ତ କିଛି ଗୋଲମରିଚ ଗୁଣ୍ଡ ନେଇଛି। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରସାଦରେ ହାଲକା ଟିକେ ମିଠା ଥାଏ, ସେଥିପାଇଁ ଏଠି ଗୁଡ଼ ବି କିଛି ନେଇଯାଇଛି। କୋରା ଅଦା ନେଇଯାଇଛି, କୋରିକି ଖଣ୍ଡେ ଅଦାକୁ ମୁଁ ଏମିତି କୋରିକି ନେଇଯାଇଛି। 2ଟା ତେଜପତ୍ର ଏଠି ମୁଁ ନେଇଛି। ତ ପ୍ରଥମ ଆମେ ଗ୍ୟାସରେ ଗୋଟେ ଜାଗା ବସେଇଦେବା। ତ ମନ୍ଦିରରେ ମାଟି ହାଣ୍ଡିରେ ସବୁ ଜିନିଷ ହୁଏ, କିନ୍ତୁ ମୁଁ ଏଠି ମାଟି ହାଣ୍ଡି ତ ମୋ ପାଖରେ ନାହିଁ, ତ ଏଇଭଳି ମୁଁ ହାଣ୍ଡି ନେଇଛି। ଯଦି ଆପଣଙ୍କ ପାଖରେ ମାଟି ହାଣ୍ଡି କିମ୍ବା ପିତ୍ତଳ ହାଣ୍ଡି ଥିବ, ସେଥିରେ ବି କରିପାରନ୍ତି। ଯାହାକି ଆମେ ଘରେ କରୁଛେ, ତ ଏଇଭଳି ହାଣ୍ଡି ସମସ୍ତଙ୍କ ଘରେ ଥାଏ, ତ ଆପଣ ଏମିତିଆ ଜାଗାରେ ବି କରିପାରନ୍ତି। ତ ପ୍ରଥମ ମୁଁ ଏଥିରେ ପାଣି ଦେଇ ଦେଉଛି, ଡାଲିଠୁ ଅଧିକା ଏଠି ପାଣି ଦେଇ ଦେଉଛି। ତ ଏଠି ଆପଣ ଦେଖିପାରୁଥିବେ, 2 ତାଟିଆ ଏଠି ମୁଁ ପାଣି ଦେଇ ଦେଇଛି, ଯାହାକି ମୁଁ ଗୋଟେ କପ୍ ଡାଲି ନେଇଥିଲି। ତ ଡାଲିକି ଦେଖିକି ପାଣି ଏଠି ଦେଇ ଦେଉଛି। ପାଣି ଦେଇ ସାରିଲା ପରେ ଏଠି ମୁଁ ଡାଲି ଦେଇ ଦେଇଛି। ଆଗରୁ ଯେଉଁ ଧୋଇକି ନେଇଥିଲୁ ହରଡ଼ ଡାଲି, ତାକୁ ଏଠି ଦେଇ ଦେଇଛି। ତ ହରଡ଼ ଡାଲି ଦେଇ ସାରିଲା ପରେ ହାଇ ଫ୍ଲେମ୍ରେ ଆକୁ ଏବେ ଆମେ ଘୋଡ଼େଇକି ଫୁଟିବାକୁ ଛାଡ଼ିବା। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ହାଇ ଫ୍ଲେମ୍ରେ ଡାଲିକି ଫୁଟିବାକୁ ଛାଡ଼ି ସାରିଥିଲି, ଆଉ ଏଠି ଡାଲି ଆମର ବହୁତ ବଢ଼ିଆ ଭାବରେ ଫୁଟିଗଲାଣି। ତ ଏବେ ଆମେ ଗ୍ୟାସ୍ ଫ୍ଲେମ୍ଟାକୁ ପୁରା କମ୍ କରିକି ଡାଲିକି ଦର ସିଝା ହେବାକୁ ଛାଡ଼ିଦେବା। ତ ଏବେ ଆକୁ ମୁଁ ଘୋଡ଼େଇକି ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। ତ ଏଇଠି ଆପଣ ଦେଖିପାରୁଥିବେ, କିଛି ସମୟ ମୁଁ ଡାଲିକି ଛାଡ଼ି ଦେଇଥିଲି ସିଝିବା ପାଇଁକା, ଆଉ ଏଠି ଆପଣ ଦେଖିକି ଜାଣିପାରୁଥିବେ, ଡାଲି ଏଠି ଦର ସିଝା ହେଇଗଲାଣି। ମନ୍ଦିରରେ କୌଣସି ଜିନିଷରେ ଚଟି ମରାଯାଏନି, ଯାହାକି ଆମେ ଘରେ କରୁଛେ, ତ ଚଟି କିମ୍ବା ଡଙ୍କି ମାରିପାରିବେ। ତ ଏଇଠି ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ, ଡାଲି ଏଠି ଦେଖନ୍ତୁ ପୁରା ସିଝିନି, ଦର ସିଝା ଅଛି। ତ ଏଇ ଟାଇମ୍ରେ ଆମେ ସବୁ ଜିନିଷ ଦେଇଦେବା। ତ ପ୍ରଥମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଉଛି, ବେଶୀ ଦେଉନି, ହାଫ୍ ଚାମଚ ଖଣ୍ଡେ ହଳଦୀ ଦେଉଛି। ତାପରେ ଆମେ କାଟିକି ନେଇଥିବା ପରିବା ଦେଇଦେବା, ମାଟି ଆଳୁ ଦେଇ ଦେଉଛି, ତାପରେ ସାରୁ, କାଙ୍କଡ଼, ପୋଟଳ, କଖାରୁ, ତାପରେ କନ୍ଦମୂଳ, ଯେତିକି ପରିବା ଆମେ କାଟିକି ନେଇଥିଲୁ ସବୁ ଦେଇଦେବା। ତ ଏଠି ଆପଣ ଡାଲି ଯେତିକି ନେଇଥିବେ, ପରିବା ବି ସେତିକି ନେବେ, ଯେତିକି ଡାଲି ସେତିକି ପରିବା ନେବେ। ଆଉ ତା ଛଡ଼ା ଏଠି ଆଉ କିଛି ପରିବା ବି ଯେମିତି ଦେଇପାରିବେ, ଯେମିତି ମୁଁ କହିଲି ମୂଳା, ଶିମ, ଯଦି ଚାହିଁବେ ଆଉ କିଛି ପରିବା ବି ଏଠି ଦେଇପାରନ୍ତି। ସବୁଯାକ ପରିବା ଦେଇ ସାରିଲା ପରେ ତେଜପତ୍ର ଯେଉଁ 2ଟା ନେଇଥିଲୁ, ତାକୁ ଏଠି ଦେଇଦେବା। ସବୁ ଜିନିଷ ଦେଇ ସାରିଲା ପରେ ଏବେ ମିଶାଇ ନେବା ଭଲ ଭାବରେ। ଏବେ ଆମେ ଘୋଡ଼େଇକି ତାକୁ ଲୋ ଫ୍ଲେମ୍ରେ ଡାଲି ଆଉ ପରିବାକୁ ସିଝିବାକୁ ଛାଡ଼ିଦେବା। ତ ଏବେ ଆକୁ ମୁଁ ଘୋଡ଼େଇକି ଛାଡ଼ି ଦେଉଛି ଭଲ ଭାବରେ ପରିବା ସିଝିବା ପାଇଁକା। ତ ପାଖାପାଖି 10 ମିନିଟ୍ ପରେ କାଢ଼ିକି ଦେଖାଉଛି, ଆଉ ଏଠି ଆପଣ ଦେଖିପାରୁଥିବେ, ମୁଁ ଲୋ ଫ୍ଲେମ୍ରେ ପରିବାକୁ ଆଉ ଡାଲିକି ସିଝିବାକୁ ଛାଡ଼ି ଦେଇଥିଲି। ଆଉ ଏଇଠି ଆପଣଙ୍କୁ କାଢ଼ିକି ଦେଖାଉଛି, ଦେଖିପାରୁଥିବେ, ସବୁ ଜିନିଷ ସିଝିଗଲାଣି, ପରିବା ସବୁଯାକ ସିଝିଗଲାଣି, ଆଉ ଡାଲି ଯେଉଁ ସିଝିବାର ଥିଲା ସେ ବି ସିଝିଗଲାଣି। ତ ଏଠି ଆମେ ପରିବା ଚେକ୍ କରିନେବା କେଉଁଟା ସିଝିଛି କି ନାହିଁ। ଆଉ ଏଠି ଆପଣ ଦେଖିପାରୁଥିବେ, ସବୁ ଜିନିଷ ସିଝି ଯାଇଛି, ମାଟି ଆଳୁ, କାଙ୍କଡ଼, ଯେଉଁ କୌଣସି ମୋଟା ଜିନିଷ ପରିବା ଥିଲା, ସବୁ ପରିବା ଏଠି ସିଝି ସାରିଛି। ତ ଏଇଠି ଆପଣ ଦେଖିପାରୁଥିବେ, ସବୁ ଜିନିଷ ଭଲ ଭାବରେ ସିଝି ସାରିଲା ପରେ ଡାଲି ବି ଏଠି ଯାହା ସିଝିବାର ଥିଲା, ସେ ବି ବହୁତ ବଢ଼ିଆ ଭାବରେ ସିଝି ସାରିଛି। ଏବେ ଏଥିରେ ଆମେ ଦେଇଦେବା ଛେଚିକି ନେଇଥିବା କିମ୍ବା କୋରିକି ନେଇଥିବା ଅଦା ଦେଇଦେବା। ତାପରେ ନଡ଼ିଆ କୋରା ଏଠି ଦେଇଦେବା, ଫାଳେ ନଡ଼ିଆ କୋରା ଏଠି ଦେଇଦେବା। ନଡ଼ିଆ କୋରା ଏଠି କମ୍ ବେଶୀ ବି କରିପାରନ୍ତି ଆପଣ। ତାପରେ ଏଠି ଗୁଡ଼ ଦେଇଦେଉଛି, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେଉଛି। ସବୁ ଜିନିଷ ଦେଇ ସାରିଲା ପରେ ଏଗୁଡ଼ା ଭଲ ଭାବରେ ଟିକେ ମିଶାଇକି ୟାକୁ କିଛି ସମୟ ପାଇଁ ଏମିତି ଛାଡ଼ିବା, ଯାହାକି ଆମେ କଞ୍ଚା ଅଦା ଦେଇଥିଲୁ। କଞ୍ଚା ଅଦାର ସ୍ମେଲ୍ ଯିବା ପାଇଁକା ଏବେ ଆମକୁ ଘୋରେଇକି କିଛି ସମୟ ପାଇଁକା ଲୋ ଫ୍ଲେମ୍ରେ ଛାଡ଼ିଦେବା। ତ କିଛି ସମୟ ପରେ ଏଠି ଆପଣଙ୍କୁ କାଢ଼ିକି ଦେଖାଉଛି, ୟାକୁ ମୁଁ ଘୋରେଇକି ଛାଡ଼ି ଦେଇଥିଲି। ଆଉ ଏଠି ଆପଣ ଦେଖିପାରୁଥିବେ ଡାଲମା ବହୁତ ବଢ଼ିଆ ଭାବରେ ହେଇଗଲାଣି। ଆଉ ଏଇଠି ଆମର ରେଡ଼ି ହେଇସାରିଛି ବାଡ଼ିଆ ଡାଲମା। ନର୍ମାଲ ଡାଲମାଠୁ ଏ ଟିକେ କାଠୁଆ ରହିଥାଏ, ପାଣିଆ ନୁହଁ, କାହିଁକିନା ରହିଗଲା ପରେ ଆହୁରି ବି କାଠୁଆ ହେଇଯାଏ। କାଠୁଆ ହେଲେ ହିଁ ବହୁତ ବଢ଼ିଆ ଲାଗେ ବାଡ଼ିଆ ଡାଲମା। ତ ଏଇ ଡାଲମା ତ ଏଇଠି ହେଇଗଲାଣି। ଆପଣ ଯଦି ଚାହିଁବେ ଏମିତି ବି ଆମ ମହାପ୍ରଭୁଙ୍କ ପାଖରେ ଭୋଗ ବି ଲଗେଇ ପାରିବେ, କିନ୍ତୁ ଆ ଦେହରେ ଆମେ ଗୋଟେ ଛୁଙ୍କ ଦେବା। ତ ସେଥିପାଇଁକା ଗ୍ୟାସ୍ରେ ଆଗରୁ ଗୋଟେ କରେଇ, ଛୋଟ କରେଇଟି ଏଠି ବସେଇ ଦେଇଛି। ଭଲ ଭାବରେ ଏଠି ଦେଖିପାରୁଥିବେ ଗରମ ହେଇଯାଇଛି। ତ ସେଥିରେ ଭରିକି 2 ଚାମଚ ଏଠି ଗୁଆ ଘିଅ ଦେଉଛି। ନିଶ୍ଚିନ୍ତ ଦେବେ, ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଗୋଟେ ବାସ୍ନା ବି ଆସେ। ତ ଏଠି ଆପଣ ଦେଖିପାରୁଥିବେ ଘିଅ ଦେଇକି ଭଲ ଭାବରେ ଘିଅଟା ତାତିଗଲା ପରେ କଞ୍ଚା ଜିରା ଏଠି ଦେଇଦେଉଛି। ତ କଞ୍ଚା ଜିରା ଦେଇସାରିଲା ପରେ ଗୋଟେ ଚିମୁଟା ଏଠି ହେଙ୍ଗୁ ଦେଉଛି। ହେଙ୍ଗୁ ଆଉ କଞ୍ଚା ଜିରାକୁ ଭଲ ଭାବରେ ଲୋ ଫ୍ଲେମ୍ରେ ଟିକେ ଭାଜି ନେବା। ତ ଏଠି ଆମର ତଡ଼କା ରେଡ଼ି ହେଇଗଲା। ସଙ୍ଗେ ସଙ୍ଗେ ଆମ ଡାଲମାରେ ଏଠି ଦେଇଦେବା। ତ ଡାଲମାରେ ସଙ୍ଗେ ସଙ୍ଗେ ଦେଇସାରିଲା ପରେ ଆକୁ ଘୋରେଇ ନେବେ, ଯାହାଦ୍ୱାରା ଛୁଙ୍କ ଗୁଡ଼ାକ ଡାଲମାରେ ରହିଯିବ। ତ ଏଠି ଆପଣ ଦେଖିପାରୁଥିବେ ଛୁଙ୍କ ଦେଇସାରିଲା ପରେ ମୁଁ ଆକୁ ଘୋରେଇ ଦେଇଥିଲି। ଆଉ ଏଇଠି ଆମର ରେଡ଼ି ହେଇଯାଇଛି ଏ ବାଡ଼ିଆ ଡାଲମା। ତ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ତ ଏଇଠି ଆମର ରେଡ଼ି ହେଇଗଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ବାଡ଼ିଆ ଡାଲମା। ତ ବାଡ଼ିଆ ଡାଲମାକୁ ଆପଣ ଘିଅ ଅନ୍ନ, ମିଠା ଖେଚୁଡ଼ି, ଅରୁଆ ଭାତ ସହିତ ବି ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ତ ଏଇଠି ଦେଖିପାରୁଥିବେ ଗୋଟେ ପିତ୍ତଳ ପାତ୍ରରେ ମୁଁ ଆକୁ ବାଡ଼ି ନେଉଛି। ସବୁଯାକ ଡାଲମାକୁ ଏଠି ବାଡ଼ି ସାରିଲା ପରେ ମହାପ୍ରଭୁଙ୍କ ପାଖରେ ଆଗ ଭୋଗ ଲଗେଇଦେବେ। ତ ସବୁଯାକ ଡାଲମାକୁ ଦେଇ ସାରିଲା ପରେ କିଛି ନଡ଼ିଆ କୋରା ରଖିଥିଲି, ଦେଇଦେବା ତା ଉପରେ। ତାପରେ କିଛି ତୁଳସୀ ପତ୍ର ଦେଇକି ପ୍ରଥମ ମହାପ୍ରଭୁଙ୍କ ପାଖରେ ଅର୍ପଣ ପୂଜା କରିନେବା ପ୍ରଥମ। ତାପରେ ଏଇଟାକୁ ଆପଣ କେଉଁଥିରେ ବି ଖାଇପାରିବେ। ବାଡ଼ିଆ ଡାଲମା ବିଶେଷ କରିକି ଚୁଡ଼ା କଦମ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗେ, କିମ୍ବା ଆପଣ ମିଠା କାନିକା ସହିତ ଖାଇପାରିବେ, କିମ୍ବା ଘିଅ ଅନ୍ନ ସହିତ ବି ଖାଇପାରିବେ। ତ ଏଥର ପଞ୍ଚୁକରେ ଘରେ ନିଶ୍ଚିତ ବନାନ୍ତୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ 56 ଭୋଗରୁ ଆଉ ଗୋଟେ ପ୍ରସାଦ ବାଡ଼ିଆ ଡାଲମା ବନାନ୍ତୁ, ଆଉ ମହାପ୍ରଭୁଙ୍କ ପାଖରେ ଏଇଟା ଭୋଗ ବି ଲଗାନ୍ତୁ, ଆଉ ଘର ଲୋକଙ୍କୁ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ମୋତେ ତ ଏ ଡାଲମା ଏମିତି ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଆପଣମାନଙ୍କୁ ଏଇଟା କେଉଁଥିରେ ବେଶୀ ଭଲ ଲାଗେ ଖାଇବାକୁ, ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରିବେ। ଆଜି ପାଇଁକା ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।